ମୋ ନାଁ ଭବାନୀ ଶଙ୍କର ରଥ। ଆଜି ମହାପ୍ରଭୁଙ୍କ ପାଖରେ ରସଗୋଲା ଭୋଗ କଣ ପାଇଁ ହୁଏ? ଗୋଟେ ଶ୍ଲୋକରୁ ଆରମ୍ଭ କରିବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ପ୍ରେମ। ମହାପ୍ରଭୁ ଜଗନ୍ନାଥ ଏଠାରେ ମାନୁଷ ଲୀଳା ସମ୍ପାଦନ କରିବା ପାଇଁ ହିଁ ଆମମାନଙ୍କୁ ଯେ ମନୁଷ୍ୟମାନେ ସଂସାରରେ କିଭଳି ଭାବରେ ଚଳନ୍ତି ଏବଂ ସଂସାରରେ ନିଜକୁ କୋଉଭଳି ଭାବେ ନିୟୋଜିତ ରଖିଥାନ୍ତି ତାହାର କିଞ୍ଚିତ ଆମକୁ ଉଦାହରଣ ଲୀଳା ମାଧ୍ୟମରେ ଦେଇଯାଆନ୍ତି। ଯେଉଁଭଳି ଭାବରେ କି ଦମ୍ପତି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିତ୍ୟ ଭାବରେ କଳି ଝଗଡ଼ା ଲାଗିଥାଏ ଏବଂ ସ୍ତ୍ରୀଟି ଯେତେବେଳେ ଅଭିମାନ କରି ରୁଷି ବସିଥାଏ ସେତେବେଳେ ସ୍ୱାମୀ ଆସି ତାକୁ ଅନେକ ପ୍ରକାର ଭାବେ ବୁଝେଇଥାଏ। ବିଭିନ୍ନ ପ୍ରକାର କାର୍ଯ୍ୟ କରି ବିଭିନ୍ନ ପ୍ରକାର ମନୋରଞ୍ଜନ କରି ତାର ମନକୁ ପରିବର୍ତ୍ତନ କଲା ପରେ ସ୍ତ୍ରୀଟି ପୁଣି ସ୍ୱାମୀର ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସେଇ ସୁସମ୍ପର୍କ ହୋଇଥାଏ। ମହାପ୍ରଭୁ ଯେତେବେଳେ ଏଠାରେ ରଥଯାତ୍ରା ବେଳେ ନିଜର ଭଗିନୀ ଏବଂ ଭ୍ରାତାଙ୍କୁ ଧରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ, ବୋଧେ ଯାତ୍ରାର ସୁଖ ଏବଂ ମା ବାପାଙ୍କର ପ୍ରୀତିର ଏବଂ ସ୍ନେହର ଆକାଂକ୍ଷାରେ ସେ ସ୍ତ୍ରୀଙ୍କୁ ଭୁଲି ଚାଲି ଯାଇଥିଲେ। କିନ୍ତୁ ଗଲା ପରେ ସେତେବେଳେ ସ୍ତ୍ରୀଙ୍କ କଥା ତାଙ୍କର ମନେ ପଡିଥିଲା। ସେତେବେଳେ ପରିବା ପତ୍ର, ଘର ଚଳିବା ପାଇଁ ଯାହା କିଛି ଜିନିଷ ଦରକାର ସବୁ କିଛି ଆଣି ତାଙ୍କୁ ଦେଇଥିଲେ ମନ୍ଦିରରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମା କହିଲେ, ଭାଇ ଭଉଣୀ ମୋଠୁ ବଡ ହେଇଗଲେ ଏବଂ ତମେ ବୁଲିବାକୁ ଗଲ, ମତେ ଛାଡି ଦେଇଗଲ। ଯେତେବେଳେ ନୀଳାଦ୍ରି ବିଜେ ଅନୁଷ୍ଠିତ ହୁଏ, ମହାପ୍ରଭୁ ଏଠାରେ ଆସି ପହଞ୍ଚନ୍ତି ସେତେବେଳେ, କାରଣ ଏ ଶ୍ରୀମନ୍ଦିର ଶ୍ରୀ ମନ୍ଦିର, ତ ଶ୍ରୀ ଅର୍ଥ ଲକ୍ଷ୍ମୀ ଏବଂ ଯାହାର ନାଁ ପ୍ରଥମେ ରହିଛି ତାଙ୍କରି ମନ୍ଦିର। ସେଥିପାଇଁ ଏଠାରେ ଜଗନ୍ନାଥଙ୍କର ନାଁ ନାହିଁ କି ବଳଭଦ୍ରଙ୍କ ନାଁ ନାହିଁ କି ସୁଭଦ୍ରାଙ୍କ ନାଁ ନାହିଁ। ପ୍ରଥମେ ମାଙ୍କ ମନ୍ଦିର, ତାପରେ ଯାହାର ନାଁ। ସେଥିପାଇଁ ପ୍ରଥମେ ଦେଖିବେ ମନ୍ଦିରର ଶ୍ରୀମୁଖରେ ଗୁମୁଟ ଲକ୍ଷ୍ମୀ, ଯାହାର ସ୍ୱରୂପ ଏଠାରେ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ଜଗନ୍ନାଥ ନୀଳକନ୍ଦର ନୀଳାଦ୍ରି ବିଜେ କରନ୍ତି, ସେତେବେଳେ ଲକ୍ଷ୍ମୀଙ୍କ ନିମନ୍ତେ ତାକୁ ମନେଇବା ପାଇଁ ବଡ ବଡ ହାଣ୍ଡିରେ ରସଗୋଲା ଆଣି ତାକୁ ମନାଇଥାନ୍ତି ଯେ ମୋର ଭୁଲ ହେଇଛି, ଆର ବର୍ଷକୁ ପୁଣି ଆଉଥରେ ତମକୁ ମୁଁ ବୁଲେଇବାକୁ ନେବି। ତ ଏଇ ପର୍ବକୁ ପାଳନ କରିବା ପାଇଁ ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେ ସ୍ତ୍ରୀର ସ୍ଥାନ କେଉଁଠି ଏବଂ ତାକୁ ଆମେ କୋଉ ଭଳି ଭାବରେ ମାନିବା, ତାକୁ ନେଇ ଏହି ପର୍ବ ଭଗବାନ ମାନୁଷ ଲୀଳାକୁ ସମ୍ପାଦନ କରୁଛନ୍ତି। ଜୟ ଜଗନ୍ନାଥ।